ଉଦାହରଣ ପାଞ୍ଚ ହେଲା ଏଇଟା କ'ଣ ଅଛି ନା 1.1^9 ହୋଲ୍ ସ୍କୋୟାର୍ ମିଶାଣ 2 × 1.1^9 ଗୁଣନ 1.7^9 ମିଶାଣ 1.7^9 ତାର ହୋଲ୍ ସ୍କୋୟାର୍। ଏଇଟାକୁ ସରଳ କରିବା, ସରଳ କର କହିକି ତ କ'ଣ କରିବା, ବର୍ତ୍ତମାନ ଆଗେ ଏଇ ଯେଉଁ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାର ଆଗେ ପରିମେୟ ରୂପ ବାହାର କରିଦେବା, ତାପରେ ଯାଇକି ଆମେ ସରଳ କରିବା। ତ ପ୍ରଥମେ 1.1^9 ଏଇଟାର ପରିମେୟ ରୂପ ବାହାର କରିବା। କ'ଣ କରିବା, ଲେଟ୍ ଏକ୍ସ ହେଉଛି ଏତିକି ନେଇଯିବା, ତାପରେ କ'ଣ କରିବା ଉଭୟ ପାର୍ଶ୍ୱରେ କେତେ ଗୁଣିବା, ଆମର ଫାଷ୍ଟ ଏଇ ଗୋଟିଏ ସଂଖ୍ୟା ଡେଇଁବାର ଅଛି, ତାପରେ ଆଉ ଗୋଟେ ସଂଖ୍ୟାକୁ ଯିବା। ତ ଗୋଟିଏ ସଂଖ୍ୟା ଡେଇଁଲେ 10 ଗୁଣିବାକୁ ପଡ଼ିବ, ଏଇପଟରେ ମୁଁ ଗୁଣିଲି 10, ଆରପଟରେ 10 ଗୁଣିଦେଲେ ସେ ଗୋଟେ ସଂଖ୍ୟା ଆଗକୁ ଡେଇଁଗଲା, 11.9 ହୋଇଗଲା। ତଥାପି ଦେଖ ଦଶମିକ ପରବର୍ତ୍ତୀ ସଂଖ୍ୟାଟି ସମାନ ହୋଇନାହିଁ, ଏଠି ଦଶମିକ ପରେ 9 ଅଛି କିନ୍ତୁ ଏଠି ଦଶମିକ ପରେ 1 ଅଛି, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଦଶମିକଟାକୁ 2 ସଂଖ୍ୟା ଡେଇଁବାକୁ ପଡ଼ିବ। ତ 2 ସଂଖ୍ୟା ଡେଇଁବାକୁ ପଡ଼ିଲେ 1^0 ଗୁଣି ଦେଇ ଗୁଣିବାକୁ ପଡ଼ିବ, ବା 100 ଏକ୍ସଟାକୁ ଗୁଣିବାକୁ ପଡ଼ିବ, ଏବଂ ଏଇଠି 100 ଗୁଣିଲେ 2 ସଂଖ୍ୟା ଡେଇଁଯିବ, ବା ଏଇ 2 ସଂଖ୍ୟା ଡେଇଁଗଲା 1.9 ପାଖକୁ ପଡ଼ିଗଲା, ତ 119 ହୋଇଗଲା। କିନ୍ତୁ 9 ତ ଅଛି, 9/11 ତ ଅଛି, କାହିଁକିନା ତ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ କ'ଣ କରିବା, ଦେଖ ଦଶମିକ ପରେ ବର୍ତ୍ତମାନ 9/11, ଏଠି ବି 9/11 ସମାନ ହୋଇଗଲା, ତ ଫେଡ଼ିଲେ କଟିଯିବ। ତ ଫେଡ଼ିବା ଏଇଟାରୁ, ଏଇଟାକୁ 100x ଫେଡ଼ିବା 10x, ଆଉ ଏଇଟାରୁ ଫେଡ଼ିବା 119.9/11 ଫେଡ଼ାଣ 11.9/11, 100ରୁ 10 ଗଲା 90, ଏବଂ 9 ତ କଟିଗଲା, 11 ଗଲେ କେତେ ହେବ, 9ରୁ 1 ଗଲା 8, 1ରୁ 1 ଗଲା 0, 108। ତ ଏକ୍ସଟା କେତେ ହେବ, 90 ଗୁଣନ କରାହେଇଥିଲା, ଆରପଟକୁ ଗଲେ ହରଣ ହେବ, 108 ବିଭକ୍ତ କର 90। ତ ଏଇଟାକୁ କ'ଣ କରିବା, ଦେଖ ଏଇଟା 3 ବିଭାଜ୍ୟ, 3 ମଧ୍ୟ କାଟି ହେବ, 3 × 9 ଏକ ବଢ଼ିଲା 3 × 9, ତାପରେ 1 ବଢ଼ିଲା 18, 318, ଏଟାକୁ 3 କାଟିଲେ 3 × 9 30, ଟିକିଏ ରହିଯାଉ, ଏଠି ମୁଁ 336 କ'ଣ କରିଦେଲିଣି, ଏଇଟା ହେଲା ଖାଲି 36 ହେଲା, 3 × 9 1 = 18, 318 ହେଲା, 36 ବ୍ୟକ୍ତ 30, ଏଟାକୁ ଆହୁରି କାଟି ହେବ 3 କାଟିଲେ 12 × 3 = 36, 10 × 3 = 30, ପୁଣି ଏଟାକୁ 2 କାଟିବା ଆମେ, 2 × 2 = 12, 2 × 5 = 10, ତ ଏଇଟା କେତେ ବାହାରିଲା, 6 ବ୍ୟକ୍ତ 5, ତାହେଲେ 1.1^9 ହେଲା କେତେ ଆମର, 6 ବ୍ୟକ୍ତ 5। ତାପରେ ଆମର ଆଉ କ'ଣ ସଂଖ୍ୟା ଅଛି, 1.7^9, ତାକୁ ବାହାର କରିବା, କ'ଣ ଅଛି ନା 1.7^9 ଅଛି, ଏଇଟାକୁ ବାହାର କରିବା, ଏଟାର ପରିମେୟ ରୂପ ବାହାର କରିବା। ଲେଫ୍ଟ ଏକ୍ସ ହେଉଛି ସେତିକି 1.7^9, ଗୋଟେ ସଂଖ୍ୟା ଆଗେ ଡେଇଁବାକୁ ପଡ଼ିବ, ସେଥିପାଇଁ 10 ଗୁଣିବାକୁ ପଡ଼ିବ ଉଭୟ ପାର୍ଶ୍ୱରେ, ଆଉ ଉଭୟ ପାର୍ଶ୍ୱରେ 10 ଗୁଣିଲେ, ଏଠି 10 ଗୁଣିଲେ ଗୋଟେ ସଂଖ୍ୟା ଡେଇଁକି 7 ପାଖକୁ ପଡ଼ିଲା ଦଶମିକଟା। ତ ବର୍ତ୍ତମାନ 2 ସଂଖ୍ୟା ଡେଇଁବାକୁ ପଡ଼ିବ, କାହିଁକିନା ଦଶମିକ ପରବର୍ତ୍ତୀ ସଂଖ୍ୟାଟା ସମାନ ହୋଇନାହିଁ, ତ 2 ସଂଖ୍ୟା ଡେଇଁଲେ 2 ଦେଇକି 100 ସହିତ ଗୁଣନ କରିବାକୁ ପଡ଼ିବ ଏକ୍ସଟାକୁ, ଏବଂ ଏଠି 100 ଗୁଣିଲେ 2 ସଂଖ୍ୟା ଡେଇଁଯିବ ଦଶମିକଟା, ଏବଂ ତାପରେ ସେ 9/11 ଥିବ। ବର୍ତ୍ତମାନ ଏଇ 2 ଆମେ ଫେଡ଼ିଦେବା, ବା 100ରୁ ଫେଡ଼ିବା 100x ଫେଡ଼ିବା 10x, ଏବଂ ଏଇଟାରୁ ଫେଡ଼ିବା 179/11ରୁ ଫେଡ଼ିବା 17.9/11, 100ରୁ 10 ଗଲା ହେଲା 90, 9 ଏଇ 9/11 କଟିଗଲା, 17 ଫେଡ଼ିଦେଲେ କେତେ ହେବ, 179/9 ଗଲା 2, 7/1 ଗଲା 6, 1 ବଢ଼ିଲା 162/90, କେତେ 162/90। ବର୍ତ୍ତମାନ ଏଇଟାକୁ କାଟିଦେବା, 6 × 2 = 8, 1 = 9, ଅର୍ଥାତ 3 ବିଭାଜ୍ୟ, 3 × 5 = 15, 1 ବଢ଼ିଲା 3 × 12, 3 × 3 = 9, 3 କାଟିଲେ 3 × 3 = 24, 3 କାଟିଲେ 3 × 3 = 0, 0, 10 × 3 = 30, ଏଇଟାକୁ 2 କାଟିଲେ 9 × 2 = 2, 9 = 18, 2 × 5 = 10। ତ 1.7/9 ତାର ପରିମେୟ ରୂପ ହେଉଛି 9/5, କେତେ 9/5 ହେଲା। ବର୍ତ୍ତମାନ କ'ଣ କରିବା, ଆମେ ତାର ପରିମେୟ ରୂପ ଗୁଡ଼ାକୁ ଏଇଠି ବସେଇଦେବା, ଯାହା ପ୍ରଶ୍ନରେ ଦିଆହେଇଛି। 1.1^9 ବର୍ଗ ଦେଇଛି, ଅର୍ଥାତ ସେଇଟା କେତେ କି 6/5 ପରା, ଏଇଟାର ପରିମେୟ ରୂପଟା ହେଲା 6/5 ତାର ହୋଲ୍ ସ୍କୋୟାର୍ ମିଶାଣ 2 × 9, 1.1^9 କେତେ, ସେଇଟା ତାର ପରିମେୟ ରୂପଟା 6/5, 2 × 9 = 6/5, ଗୁଣନ
एक दशमिक सात नौ प्रकार तार परिमेय रूपटा के नौ विभक्त को पाँच तापर मिशाण मिशाण एक दशमिक सात नौ प्रकार होल स्क्वायर तार परिमेय रूप नौ विभक्त को पाँच बा नौ विभक्त को पाँच होल स्क्वायर देख छ विभक्त को पाँच वर्ग कमी पाइबा आम जमी आम जानते ए विभक्त को बी रि एन थाए दुई कि तीन जहाँ भी थाए तार घात से कैसे हुए ए रि टू दि पावर एन हुए विभक्त को बी रि टू दि पावर एन हुए ठीक सेमती छ विभक्त को पाँच वर्ग अर्थात छ रि वर्ग पाँच रि वर्ग छ वर्ग के छु छतीश विभक्त को पाँच वर्ग पाँच पंचा पचीस बुझिपार बर्तमान यू गुणन करदे भग्नाश गुणन छ दुने बार छ दुगुण बार बार नुआ है शहे आठ ऊपर को ऊपर गुण दे तल को तल पाँच पचा पचीस एटी भी सेमती नौ वर्ग विभक्त को पाँच वर्ग नौ वर्ग है एकाशी पाँच वर्ग है पचीस बुझिपार बर्तमान कौन करवा तले अच्छी पचीस देख यहाँ समहर समहर थी ऊपर गुड़ा जहाँ अच्छी से मिसीज हर तो ये समस्त सामान पचीस तो ऊपर गुड़ा सब मिसीज छतीश मिशाण शहे आठ मिशाण एकाशी केत मिसेद आठ एक नौ छ पंदर रु पांच आठ एक नौ छ पंदर पांच नेला एक आठ एक नौ तीन बार रु दुई नेला एक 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 दुई दुईश पचीस केते दुईश पचीस विभक्त को पचीस तो यहाँ के पाँच रे काटले पांच कोड़े दुई बढ़ला पचीस पाँच पंचा पचीस यटा को पाँच रे काटले पाँच पंचा पचीस पैंचाश अच्छी पाँच द्वारा विभाज्य हो पांच नुआ पैंचाश तो नौ बाहर तो सरल कले तार उत्तर के बाहर पी मैंने नौ है उदाहरण पाँच और ये उदाहरण तुम सरगला परवर्ती श्रेणी में आम पढ़ेबा अनुशीलनी टू बी बा टू ए